ଅଖିଳ ଭାରତୀୟ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ପରେ ରାହୁଲ ଗାନ୍ଧୀ ନୂତନ ଭାବେ ସଭାପତି ହୋଇଥିବାରୁ ଗଞ୍ଜାମ ଜିଲ୍ଲାରେ ଥିବା ସମସ୍ତ କଂଗ୍ରେସ କର୍ମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରସ୍ପରକୁ ମିଠା ଖୁଆଇବା ସହ ବାଣ ଫୁଟାଇ ସ୍ୱାଗତ ଜଣାଇଥିଲେ। ଏଥିରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓ ମହିଳା କଂଗ୍ରେସର ସମସ୍ତ କର୍ମୀ ଉପସ୍ଥିତ ରହି କଂଗ୍ରେସ ଦଳକୁ ଆହୁରି ସୁଦୃଢ଼ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ। ଯୁବପିଢ଼ିକୁ ସୁଯୋଗ ଦିଆଯାଉ, ସେମାନେ ଆଗକୁ ଯାଆନ୍ତୁ, ତେଣୁ ନିଶ୍ଚିତ ଭାବରେ ତାର ବିରାଟ ପରିବର୍ତ୍ତନ ହେବ ଏବଂ ଆଗାମୀ ଦିନରେ କଂଗ୍ରେସ କ୍ଷମତା ଜିଲ୍ଲାର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସହର ନଗର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ମିଳି ଖୁସିରେ ବାଣ ଫଣ ଫୁଟାଇ ମିଠା ବଣ୍ଟନର ବ୍ୟବସ୍ଥା ରହିଛି। ବ୍ରହ୍ମପୁର ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।